ଆର୍ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ଗୁରୁତର। ବେଲଗୁଣ୍ଡା ରାସ୍ତାର ନୂଆଗାଁ ବ୍ରିଜ୍ ନିକଟରେ ବୁଧବାର ଅପରାହ୍ନରେ କାର୍ ଧକ୍କାରେ ବାଇକ୍ ଚାଳକ ଜଣଙ୍କ ଗୁରୁତର ଆହତ ହୋଇଛନ୍ତି। ଆହତ ଜଣଙ୍କ ସାଦରା ଗ୍ରାମର ଲକ୍ଷ୍ମଣ ବିଶ୍ୱାଳ, ବୟସ 40 ବୋଲି ଜଣାପଡ଼ିଛି। କାର୍ଟି ବେଲଗୁଣ୍ଡାରୁ ଭଞ୍ଜନଗର ଅଭିମୁଖେ ଆସୁଥିବା ବେଳେ ବାଇକ୍ଟି ଭଞ୍ଜନଗରରୁ ବେଲଗୁଣ୍ଡା ଅଭିମୁଖେ ଯାଉଥିଲା। ଏହି ସମୟରେ ବେଲଗୁଣ୍ଡା ଥାନା ନୂଆଗାଁ ବ୍ରିଜ୍ ନିକଟରେ ହଠାତ୍ କାର୍ଟି ଭାରସାମ୍ୟ ହରାଇ ବାଇକ୍କୁ ଧକ୍କା ଦେବା ଫଳରେ ଚାଳକ ଜଣଙ୍କ ଗୁରୁତର ଆହତ ହୋଇଥିଲେ। ତୁରନ୍ତ ତାଙ୍କୁ ଉଦ୍ଧାର କରାଯାଇ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଭଞ୍ଜନଗରରୁ ଅକ୍ଷୟ ଶତପଥୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।